ଆରେ ସର ତ ବୋହୂକୁ ଟିକେ ଦଉନୁ କଥା ହୁଏ। ଆଉ ବର୍ଷ ହେଲାଣି ବାହା ହେଲାଣି ମୁଁ ଟିକେ କଥା ହେଇନି, ଦେଲୁ ଟିକେ। ମା ନମସ୍କାର। ହଁ ନମସ୍କାର। ମା କେମିତି ଅଛୁ? ଭଲ ଅଛି। ଝିଅ ପାଇଁ ଭଲ ଅଛି ନା? ହଁ ମା। ମା ଖଟରେ ବା ଟିକେ ଠାକୁର ଆଣିବ ତ। ହେଲେ ତୋର କଣ ଖଟା ଖାଇବା ଇଚ୍ଛା ହେଲାଣି? କିଛି ହବ କିଲୋ? ହଁ ମା। ଆଚ୍ଛା କେତେ ମାସର ହେଲାଣି? 3 ମାସର। ଇଏ ବୋଉ, ଯାହାର ଖଟା ଖାଇବା ପାଇଁ ଇଚ୍ଛା ହବ ସିଏ କଣ ପ୍ରେଗନେଣ୍ଟ ଥିବ? ହଁ ରେ ବାପା, ପ୍ରେଗନେଣ୍ଟ ଥିଲେ ଖଟା ଖାଇବା ଭାରି ଇଚ୍ଛା ହବ। ହଁ ସୋନାଲି କହ। ଏ ସନା, ମୋର ଆଜି ନା ଭାରି ଖଟା ଖାଇବାକୁ ଇଚ୍ଛା ହଉଛି। କଣ ଖଟା ଖାଇବା ପାଇଁ ଇଚ୍ଛା ହେଲାଣି? ତାମାନେ ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି। ଡିବି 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 ରେ, ଡିବି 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 ଡିବି, ଡିବି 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 ରେ, ଡିବି ଡିବି ଡିବି। ଚୁଗୁଳି କିଆ କୋଉ ପର ଝିଅକୁ ପ୍ରେଗନେଣ୍ଟ କରିଦେଇଛୁ ସାଲା। ଇଲୋ ବୋଉ, ସୋନାଲିକି ଆଜି ଭଲ ମୁଁ ଦେଖି ନାହିଁ।